ମାଧ୍ୟମକୁ ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ। ଖୁସି ଅଛି ମୋ ସ୍ୱାମୀ ପାଇପାରିଛି, ପଇସା ପତ୍ର କିଛି 3 ମାସ ହେଲା 4 ମାସ ହେଲା ଦରମା ଦେଇନାହାନ୍ତି, ବାକି ବକରରେ ମୁଁ ଚଳୁଛି, ମୁଁ ଚଳିବି କେମିତିକା। ଭାଉତି ସେ ଏଜେଣ୍ଟ ଆମକୁ ହଇରାଣ କଲ, ବହୁତ ଖୁସି ତ ମିଳୁଛି। ଗାଁ ଘର ପରିବାର ଲୋକ ମିଶିଲା ପରେ କେତେ ଖୁସି, ତ ଆପଣମାନେ ସବୁ ଜାଣିଥିବେ ଘର କେତେ ଖୁସି ସବୁ ଆସୁଛି। ଆଉ